ଦ ଫ୍ୟାକ୍ଟ ଅଫ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେବେ ଭାବିଛନ୍ତି କି, ଜଙ୍ଗଲ ଭିତରେ ଥିବା ଆଦିବାସୀ ଲୋକମାନେ କେମିତି ତାଙ୍କ ପୁରା ଦିନ କାଟନ୍ତି? ନା ବିଜୁଳି ଅଛି, ନା ମଡର୍ଣ୍ଣ ଲାଇଫ୍ ଅଛି, ତଥାପି ସେମାନେ ଖୁସିରେ ରହୁଛନ୍ତି। ଆଜି ଆମେ ଦେଖିବା ଆଦିବାସୀ ଜୀବନର ପୁରା 24 ଘଣ୍ଟା ସେମାନେ କେମିତି କାଟନ୍ତି, ସେମାନେ ସକାଳେ କ'ଣ କରନ୍ତି, କ'ଣ ଖାଆନ୍ତି, ଘର କେମିତି ବନାଇଛନ୍ତି, ସେମାନଙ୍କର ଟ୍ରାଡିସନ ଏବଂ କଲଚର କେମିତି, ରାତିରେ କେମିତି ଜୀବନ କାଟନ୍ତି। ଭିଡିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଉଠିଯାଆନ୍ତି। ଆଲାର୍ମର ଦରକାର ନଥାଏ, ପ୍ରକୃତି ହିଁ ତାଙ୍କ ପାଇଁ ଆଲାର୍ମ। ମହିଳାମାନେ ପାଣି ଆଣିବାକୁ ଦୂରକୁ ଯାଆନ୍ତି। କିଏ କୂଅରୁ ପାଣି ଆଣେ ତ କିଏ ଛୋଟ ନଦୀରୁ। ପୁରୁଷମାନେ ଜଙ୍ଗଲକୁ ଯାଆନ୍ତି କାଠ, ଫଳ, ଅନ୍ୟ ଜରୁରୀ ଜିନିଷ ସଂଗ୍ରହ କରିବା ପାଇଁ। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପୂର୍ବରୁ ହିଁ ଘର କାମରେ ମାଙ୍କୁ ସାହାଯ୍ୟ କରନ୍ତି। ଏହା ଦେଖିଲେ ଲାଗେ ଜୀବନଟା କଠିନ, କିନ୍ତୁ ସେମାନେ ଏହାକୁ ସାଧାରଣ ଜୀବନ ଭାବରେ ନେଇଯାଆନ୍ତି। ଆଦିବାସୀ ଲୋକମାନଙ୍କର ଖାଦ୍ୟ ହେଲା ପୁରା ନେଚୁରାଲ। ଜଙ୍ଗଲରୁ ଆସିଥିବା ଫଳ, ଶାଗ, ମୂଳା ଆଦିକୁ ସେମାନେ ଖାଆନ୍ତି। ସେମାନେ ଅଧିକା ପ୍ରୋସେସ୍ଡ ଫୁଡ ଖାଆନ୍ତି ନାହିଁ। ସେଥିପାଇଁ ତାଙ୍କ ହେଲ୍ଥ ବି ଷ୍ଟ୍ରଙ୍ଗ ଥାଏ। ସେମାନେ ଚୁଲିରେ ନିଆଁ ଜାଳି ମାଟି ହାଣ୍ଡିରେ ରୋଷେଇ କରିଥାନ୍ତି। ସେମାନଙ୍କର ଘର ବି ବହୁତ ୟୁନିକ୍ ଥାଏ। ମାଟି ଓ ଘଷିରେ ତିଆରି ହୋଇଥାଏ। ଘର ଭିତରେ ସଜାସଜି ବହୁତ ସିମ୍ପଲ ଥାଏ, କିନ୍ତୁ ତାଙ୍କ କଲଚର ତାଙ୍କୁ ଆକର୍ଷିତ କରିଥାଏ। ବିଜୁଳି ସବୁ ଜାଗାରେ ନଥାଏ। ରାତି ହେଲେ ଦୀପ ବା ନିଆଁ ଉପରେ ସେମାନେ ନିର୍ଭରଶୀଳ। ଆଦିବାସୀ ଲୋକମାନେ ତାଙ୍କ ପରମ୍ପରାକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ନାଚ, ଗୀତ, ପର୍ବ ସବୁଥିରେ ନେଚରର କନେକ୍ସନ ଦେଖାଯାଏ। କିଛି ଫେଷ୍ଟିଭାଲରେ ପୁରା ଗାଁର ଲୋକ ଏକା ସାଙ୍ଗରେ ନାଚନ୍ତି, ଗାଆନ୍ତି। ସେଇ ସମୟରେ ତାଙ୍କ ଖୁସି ସବୁଠୁ ଅଧିକା ଦେଖାଯାଏ। ରାତି ହେଲେ ପୁରା ପରିବେଶ ବଦଳିଯାଏ। ସିଟିରେ ଯେମିତି ଶବ୍ଦ ଥାଏ, ସେଠାରେ ପୁରା ଶାନ୍ତି। କିଛି ଲୋକ ନିଆଁ ପାଖେ ବେଶୀ କାହାଣୀ ଗାଇଥାନ୍ତି। ପୁରୁଣା କାହାଣୀ, ପରମ୍ପରା ଓ ଅନୁଭବକୁ ସେମାନେ ସେୟାର କରନ୍ତି। ସତରେ ତାଙ୍କ ଜୀବନ କେତେ ମଧୁର, କେତେ ନିଆରା! ଆଦିବାସୀ ଜୀବନ ଦେଖିଲେ ଆମେ ବୁଝିପାରୁ, ଖୁସି ପାଇଁ ସବୁବେଳେ ମଡର୍ଣ୍ଣ ଲାଇଫ ଦରକାର ନାହିଁ। ସାଧାରଣ ଜୀବନରେ ବି ଖୁସି ମିଳିପାରେ। ସମ୍ଭବତଃ ଆମେ ଯାହା ଖୋଜୁଛୁ, ସେଇ ଖୁସି ସେମାନେ ଆଗରୁ ହିଁ ପାଇଯାଇଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ଏମିତି ଜୀବନ ଆପଣ ପସନ୍ଦ କରିବେ ନା ମଡର୍ଣ୍ଣ ଲାଇଫ? କମେଣ୍ଟରେ ନିଶ୍ଚିତ କହିବେ। ଯଦି ଆପଣଙ୍କୁ ଏଇ ଛୋଟ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।